ଖରା ଜଳ ଅମଳ ନାଁରେ ବଡ଼ ଘୋଟାଲା ଜଗତସିଂହପୁରର ପୌର ପରିଷଦରେ କେଳେଙ୍କାରୀ। ପ୍ରଥମେ ଦେଖିନିଅନ୍ତୁ 21ଟି ୱାର୍ଡରେ ହୋଇଥିବା ବର୍ଷା ଜଳ ଅମଳ ପ୍ରକଳ୍ପର ଅସଲ ଚିତ୍ର। କେଉଁଠି ପ୍ରକଳ୍ପ ଭୁଶୁଡ଼ି ଗଲାଣି ତ କେଉଁଠି ରଙ୍ଗ ଚୂନମାରି କରାଯାଇଛି ବିଲ୍। 265 ପ୍ରକଳ୍ପରୁ ଅଧିକାଂଶର ଅବସ୍ଥା ଏମିତି, ଆଉ ଏବେ ଏହାର ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ। ସେଥିପାଇଁ ପ୍ରକଳ୍ପର କାଗଜପତ୍ର ପାଇଁ ପୌର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛି ଭିଜିଲାନ୍ସ। ସେପଟେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଛନ୍ତି ପୌର କର୍ତ୍ତୃପକ୍ଷ। ଆକ୍ଚୁଆଲି କାମ ବି ବହୁତ ଭଲ ହୋଇଛି, କିନ୍ତୁ ଆଉ ଯେଉଁ ଗୋଟେ ଯେଉଁଟା କ'ଣ ଏପଟ ସେପଟ କାମ ହେଇଛି ଦୁର୍ନୀତି ବ୍ୟବସ୍ଥା ବୋଲି କହୁଛନ୍ତି, ଦୁର୍ନୀତି କିଛି ନାହିଁ। କାମ ବର୍ଷା ଦିନ କାମ ସେମାନେ ଠିକ୍ କରିଥିଲେ, କିନ୍ତୁ କେଉଁଠି ଭାଗ ମାପ ଏପଟ ସେପଟ ହେଇଛି ଯେ ବର୍ଷାରୁ ଭାଙ୍ଗି ଯାଇଛି, ସେଥିପାଇଁ ସେଇଟା ଭିଜିଲାନ୍ସ ପାଖକୁ ଯାଇଛି ତଦନ୍ତ ହେବା ପାଇଁ। ତ କିଛି ଆମେ ବି ଚାହୁଁଛୁ ଭିଜିଲାନ୍ସ ତଦନ୍ତ ହେଉ, କିଛି ଅସୁବିଧା ନାହିଁ, ଆମେ ବି ସହଯୋଗ କରିବା। ଆଉ ଯାହା ସବୁ ପ୍ରୋବ୍ଲେମ୍ ହେଇଛି ଶୀଘ୍ର ଶୀଘ୍ର ସଟ୍ଆଉଟ୍ ହେବ, ଯଦି କିଛିଟା ହେଇନାହିଁ ବୋଲି ମୁଁ ଭାବୁଛି, ଯେଉଁ ଗୋଟେ କାମ ହେଇଛି ତା ସମସ୍ୟା ଶୀଘ୍ର ଆମେ ତା ଉପରେ ତଦାରଖ କରିକି ତା ଯେତେ ଶୀଘ୍ର ତା'ର ସମାଧାନ କରିବୁ। 264 ପ୍ରୋଜେକ୍ଟ ଆସିଥିଲା ଏଇ ଯେଉଁ ରେନ୍ ୱାଟର୍ରେ, କିନ୍ତୁ ଆମର ବିଜେଡ଼ି କାଉନସିଲର୍ ହେଉଛନ୍ତି 10, ଆମକୁ ଦେଲେ 64, ରେଷ୍ଟ ସିଏ କଲେ 128, 200 କଲେ, ସେଠି କାହିଁକି ଭିଜିଲାନ୍ସ ନ ପଶିବ କହୁନାହାନ୍ତି? ଯଦି ଠିକ୍ ସମାନ ମଟା ହେଇଥାନ୍ତା, ଠିକ୍ କାମ ହେଇଥାନ୍ତା, ତାହେଲେ ଇଏ ତ ଏମାନେ ଠିକ୍ସେ କରୁଛନ୍ତି କାମ, କେଉଁମାନେ ଆମ ଯେଉଁ ଗ୍ରୁପ୍ ନେଇଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଭିଜିଲାନ୍ସ ନ ପଶିବ ବୋଲି। କମ୍ କାମ ଦେଲେ ଜାଣିଶୁଣି ଯେହେତୁ ଚେୟାରମ୍ୟାନ୍ ତାଙ୍କର ଅଛି, ନାଇଁ ନାଇଁ ସେମିତି ନାହିଁ, ଭିଜିଲାନ୍ସ ତଦନ୍ତ 21ଟା ୱାର୍ଡ଼ ରହିଛି, ଠିକ୍ ହେଇଛି। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଜଳ ଅମଳ ପରିକଳ୍ପନା ଯୋଜନାକୁ ସଫଳ ଦର୍ଶାଇବାକୁ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଉଠାଇଥିବା ଫଟୋକୁ ପ୍ରଚାରର ମାଧ୍ୟମ କରାଯାଉଛି। କିଛି ସ୍ଥାନରେ ଆବଶ୍ୟକୀୟ କାଗଜପତ୍ର ନାହିଁ, ସେପଟେ କିଛି ଜାଲ କାଗଜପତ୍ର କାରବାର ଚାଲିଥିବା କଥା ସାମ୍ନାକୁ ଆସିବା ସହ କାଗଜପତ୍ର ଭାଇରାଲ ହେଉଛି। ଏପରିକି ଭିଜିଲାନ୍ସ ନୋଟିସ୍ ଆଧାରରେ କାଗଜପତ୍ର ଜମା କରି ଫେରିବା ସମୟରେ କ୍ୟାମେରା ଦେଖି ପ୍ରାୟ ଅଧଘଣ୍ଟା ଲୁଚି ରହିଥିଲେ ପୌର କର୍ତ୍ତୃପକ୍ଷ। ଯାହା ମାଗିଥିଲେ ଡକ୍ୟୁମେଣ୍ଟ ସବୁ ମାଗିଥିଲେ, ପୌର ପରିଷଦରେ ମହା ଘୋଟାଲା ଅଭିଯୋଗ, ମାମଲାର ହେବ ତ ଠିକ୍ ତଦନ୍ତ, ଘୋଟାଲାର କିଏ ହେଉଛି ମୁଖ୍ୟ ଖଳନାୟକ, ଖବର ପ୍ରସାରଣ ପରେ ହେବ ତ ଆକ୍ସନ, ଜଳ ନାଁରେ ଜନତାଙ୍କ ସହ ଖେଳ ଖେଳିଛି କିଏ? ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।